ହାଇ ଗାଇଜ୍ ଗୁଡ୍ ମର୍ଣ୍ଣିଂ ଶୁଭ ସକାଳ। ଦୁଃଖର କଲର ଅନେକ ଡିପ୍ ହେଇଥାଏ। ହୃଦୟରେ ଥରେ ଲାଗିଗଲେ ଛାଡ଼ିବା ପାଇଁ ଅନେକ ଟାଇମ୍ ଲାଗିଥାଏ। ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରେ, କିନ୍ତୁ କାନକୁ ଯାଇଥିବା ବିଷ ହଜାର ଜୀବନ ନଷ୍ଟ କରିଦିଏ। ମଣିଷ ମୁକ୍ତ ଖୋଜିବାକୁ ଯାଇ ଖାଣ୍ଟି ସୁନାକୁ ହରାଏ, ଆଉ ଶେଷରେ ପାଏ ଚକ୍ ଚକ୍ ଲୁହ, ଯାହାର କିଛି ଦିନ ପରେ କଳଙ୍କି ଲାଗିଯାଏ। ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ, ଯେଉଁଠି ଭଲ ପାଇବା କିଛି ସମୟ ଏବଂ ସମ୍ମାନକୁ ଭିକ୍ଷା ମାଗିବାକୁ ପଡ଼ିଥାଏ। ବ୍ୟକ୍ତି ବ୍ୟସ୍ତ ଅଥୟ ହେଲେ ସଫଳତା ମିଳି ନଥାଏ। ଶାନ୍ତି ଚିତ୍ତରେ ସବୁ କାମକୁ ଶେଷ କରିବାକୁ ଚେଷ୍ଟା କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ଜାଣିବ ଆଗକୁ ଯିବୁନି ଜମା। ଗଣ୍ଡଗୋଳଠାରୁ ଦୂରେଇ ରହିବୁ। ନିରୀହକୁ ନାହିଁ କ୍ଷମା। ସଠିକ୍ ଚିନ୍ତାଧାରା, ସଠିକ୍ ସମୟ ଏବଂ ସଠିକ୍ ମାର୍ଗ ସାହାଯ୍ୟରେ କୌଣସି ବ୍ୟକ୍ତି ସଫଳ ହୋଇ ପାରିବେ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ଭରସା କରନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତା'ର ମୂଳ ପ୍ରଭାବ ଛାଡ଼ି ନଥାଏ। ଯେମିତି ସିଂହ ତା'ର ଶିକାର ଛାଡ଼ି ନଥାଏ। ସଫଳତା ହେଉଛି ଏକ ଫିଲ୍ମ, ଯାହାକି ପରିଶ୍ରମ ରୂପକ ଭୋଲ୍ଟରେ ଚାଲେ, କିନ୍ତୁ ଯେଉଁ ସମୟରେ ପୃଥିବୀଟି ରୂପକ ଭୋଲ୍ ନଥାଏ, ସେହି ସମୟରେ ଯାତ୍ରା ଇମ୍ପସିବୁଲ୍। ସମ୍ପର୍କ ଭିତରେ ଯେତେବେଳେ ଜିଦ୍ ଆସିଯାଏ, ସେତେବେଳେ ଜିତି ଯାଆନ୍ତି ଦୁଇ ଜଣ, କେବଳ ହାରିଯାଏ ସମ୍ପର୍କଟା।